ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ତ ଲାଗୁଛି ସତେ ଯେମିତି ସରୁ ରାସ୍ତା ଅଛି, ସେଇ ରାସ୍ତା ଦେଇ ଯିବାକୁ ପଡୁଛି। ବହୁତ ଖରାପ। ସାଙ୍ଗମାନେ, ଆମେ ଆଜି ବୁଲିବାକୁ ଯାଉଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବକୁଳବନ ପାର୍କ ବା ପଞ୍ଚସଖାକୁ ଦେଖିବା ପାଇଁ ଆମେ ଚାଲିଛୁ। ଆସି ପହଞ୍ଚିଲୁ ବକୁଳବନ ପାଖରେ। ଏ ପାର୍କକୁ ମାନ୍ୟବର ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଲୋକାର୍ପଣ କରିଥିଲେ ଏବଂ ସାଙ୍ଗରେ ଥିଲେ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ମାନ୍ୟବର ସାଂସଦ ଓ ରମାରଞ୍ଜନ ବଳିଆ, ଲୋକାଲ ବିଧାୟକ। ଇଏ ହେଉଛି ବକୁଳବନର ଭିତରକୁ ଯିବା ରାସ୍ତା। ଭାବୁଥିଲି ଭଲ ହେଇଥିବ, କିନ୍ତୁ ଏ ଭାଙ୍ଗିଗଲାଣି। ସରକାର ଆର କିଛି ଧ୍ୟାନ ଦେଉନାହାନ୍ତି। ପଞ୍ଚସଖା ବକୁଳବନ। ଏ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସରକାର ଆ ଉପରେ ଉନ୍ନତିକରଣ ଉପରେ ଚିନ୍ତା କଲେ ଭଲ ହେବ। ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଦେଖି ସାରିଲା ପରେ ଏବେ ବାମ ରାସ୍ତା ଦେଇ ଆଗକୁ ଅତିକ୍ରମ କଲୁ। ରାସ୍ତା ନାହିଁ। ଏଠି ଇଲେକ୍ଟ୍ରିକ୍ ପୋଲ୍ ଲାଗିଥିଲା, ଲାଇଟ୍ ଲାଗିଥିଲା, କିନ୍ତୁ ଭାଙ୍ଗି ଯାଇଛି। ଇଏ ଦୃଶ୍ୟ ଦେଖି ଲାଗୁଛି ପୁରା ଜଙ୍ଗଲ ଭିତରକୁ ଆସିଛୁ। ଇଏ କୌଣସି ପାର୍କ ନୁହଁ, ଜଙ୍ଗଲ। ଜଙ୍ଗଲ ଭିତରେ ଲାଗୁଛି ସତେ ଯେମିତି ସରୁ ରାସ୍ତା ଅଛି, ସେଇ ରାସ୍ତା ଦେଇ ଯିବାକୁ ପଡୁଛି। ଦେଖ, ପାର୍କ ଭିତରେ ଗାଈ ଗୋରୁ ଚରୁଛନ୍ତି। ଇଏ ଆଉ ପାର୍କ ଏଇ ଅବସ୍ଥାରେ ନାହିଁ, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଇଏ କିଏ ସେ? ପଣ୍ଡିତ ନୀଳକଣ୍ଠ ଦାସ। ଏମିତି ସରୁ ରାସ୍ତାରେ କିଛି ବାଟ ଗଲା ପରେ ଇଏ ହେଉଛନ୍ତି ପଣ୍ଡିତ କୃପାସିନ୍ଧୁ ଦାସ। ଦେଖିବା, ନେମ୍ ପ୍ଲେଟ୍ ନାହିଁ, କିନ୍ତୁ ଇଏ ହେଉଛନ୍ତି ପଣ୍ଡିତ କୃପାସିନ୍ଧୁ ଦାସ। ଇଏ ଲାଗୁଛି ସତେ ଯେମିତି ପୁରା ଭୂତ ଜଙ୍ଗଲ ଭିତରେ ପଶି ଯାଇଛୁ। ଘର ପୁରା ଭାଙ୍ଗି ଯାଇଛି। ମଦ ବୋତଲରେ ଦେଖ ଫୁଲ। ଏଟା ମଦର ପିଇବାର ଆଡ଼ାସ୍ଥଳୀ ବନିଯାଇଛି। ଲାଟ୍ରିନ୍ ଭାଙ୍ଗି ଯାଇଛି। ଇଏ ଏକ ପ୍ରକାର ଗେଣ୍ଡା। ଭାଗ୍ୟରେ ଥିଲେ ଏ ପ୍ରକାର ଗେଣ୍ଡା ଦେଖିବାକୁ ମିଳେ। ସତରେ ଆମ ଭାଗ୍ୟ ବହୁତ ଭଲ। ଯାହା ହଉ, ଏ ପ୍ରକାର ଗେଣ୍ଡା ଚାଲୁଥିବାର ଦୃଶ୍ୟ ଆମକୁ ଏ ପାର୍କରେ ଦେଖିବାକୁ ମିଳିଲା। ଦେଖିସାରି ଆମେ ଆଗକୁ ବଢ଼ିଲୁ। ବସିବା ପାଇଁ ଯେଉଁ ଷ୍ଟାଣ୍ଡ ବନିଆ ହେଇଥିଲା, ତା ଉପରେ ଗଛ ମାଡ଼ି ଯାଇଛି। ଏହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏହାକୁ ଆଉ ଏହା ଏଠାକୁ ଆଉ ପର୍ଯ୍ୟଟକ ଆସୁନାହାନ୍ତି। ଟୋଟାଲ ଶୂନ୍ୟ ପଡ଼ିଯାଇଛି। ତାପରେ ଆମକୁ ଦେଖିବାକୁ ମିଳିଲା ପଣ୍ଡିତ ଗୋଦାବରୀଶ ମିଶ୍ର। ଏମିତି ସରୁ ରାସ୍ତା ଦେଇ ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି। ଏମିତି ଜଙ୍ଗଲ ରାସ୍ତା ଦେଇ ଯିବାକୁ ଆମକୁ ଭୟ ଲାଗୁଥିଲା, କିନ୍ତୁ ମନରେ ଦେଖିବାର ଆଗ୍ରହ ଆମେ ଆଗକୁ ମାଡ଼ି ଚାଲିଥିଲୁ। ଏମିତି କିଛି ବାଟ ଗଲା ପରେ ଆମକୁ ଦେଖିବାକୁ ମିଳିଲା ଆଚାର୍ଯ୍ୟ ହରିହର ଦାସଙ୍କ ସମାଧି। ବହୁତ ଆଶା ନେଇ ଆସିଥିଲୁ 25 କିଲୋମିଟର ଦୂରରୁ ବକୁଳବନ ପାର୍କ ଦେଖିବା ପାଇଁ, କିନ୍ତୁ ଏହା ବହୁତ ନିରାଶଜନକ। କ'ଣ କହିବି, ସରକାର ଏହା ପାର୍କ ଉପରେ ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ବହୁତ ବେକାର, ଆସିବାଟା ବୃଥା ହେଇଗଲା, ବହୁତ ଖରାପ।